नीलाचल निवासाय नित्याय परमात्मने बलभद्र सुभद्राभ्याम जगन्नाथाय ते नमः। श्री जगन्नाथाय ते नमः। उत्कलर समस्त भाई भौणी मानंकु ए सेवकर अभिनंदन। पवित्र महाविषुव संक्रांति ଯାହାକୁ ଆମେ ପଣା ସଂକ୍ରାନ୍ତି ଭାବରେ ମଧ୍ୟ ବୁଝୁ, ସେହି ଉତ୍ସବ ଉପଲକ୍ଷେ ଆଜି ଆମର ଏହି ସଂସ୍ଥା ଦ୍ୱାରା ଓଡ଼ିଆ ଭାଇ ଭଉଣୀମାନଙ୍କୁ ଏକତ୍ର କରି ଇଏ ଓଡ଼ିଆ ନବବର୍ଷ ପାଳନ କରିବାର ଇଏ ଅତି ଶୁଭ କାର୍ଯ୍ୟକୁ ଆମେ ସ୍ୱାଗତ କରୁ। ଏବଂ ଯେଉଁ ସବୁ ଆମର ଭାଇ ଭଉଣୀ ମାନେ ୟାକୁ ଆୟୋଜନ କରିଛନ୍ତି, ସମସ୍ତଙ୍କୁ ଆମେ ସାଧୁବାଦ କରୁ। ଆଦର କଥା ଯେ ଆମେ ମାନେ ଆମର ନିଜର ପରମ୍ପରା, ନିଜର ଐତିହ୍ୟ କୁ ସ୍ମରଣ କରି ଆମର ଜୀବନ ଯାପନ କରିବାର ପ୍ରକ୍ରିୟା ଆରମ୍ଭ କରିଛେ, ବ୍ରତୀ ହେଇଛେ। ସମଗ୍ର ବିଶ୍ୱର ସବୁ ସବୁ ଉନ୍ନତି ପ୍ରତି ସଂସ୍କୃତିକୁ ଦୃଷ୍ଟିରେ ରଖି ନିଜର ସଂସ୍କୃତି ପରମ୍ପରା ଐତିହ୍ୟକୁ ପାଳନ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ ଆସନ୍ତୁ ଆମର ଏହି ମହାବିଷୁବ ସଂକ୍ରାନ୍ତି ଦିବସ ଆମର ଉତ୍କଳୀୟ ଓଡ଼ିଆ ନବବର୍ଷର ଗୋଟେ ଶୁଭ ମୁହୂର୍ତ୍ତ ପାଳନ କରିବାର ଇଏ ଯେଉଁ ଉଦ୍ୟମ, ଏହାକୁ ଆମେ ପ୍ରତ୍ୟେକ ବର୍ଷ ପାଳନ କରିବା। ଏବଂ ଏହି ସମୟରେ ପ୍ରତ୍ୟେକ ଆରମ୍ଭରେ ଆମମାନଙ୍କର କର୍ତ୍ତବ୍ୟ, ଆମମାନଙ୍କର ପରମ୍ପରା ଯେ ମହାପ୍ରଭୁଙ୍କୁ ସ୍ମରଣ କରି ମହାପ୍ରଭୁଙ୍କର ଚରଣରେ ଆମର ଭକ୍ତି ଅର୍ଘ୍ୟ ଅର୍ପଣ କରି ଆମେ ଆମର ଆରମ୍ଭଟି କରୁ। ତେଣୁ ଆସନ୍ତୁ ଏହି ଶୁଭ ଅବସରରେ ଆମର ଏହି ଅନୁଷ୍ଠାନ ଦ୍ୱାରା ପ୍ରସ୍ତୁତ ହୋଇଥିବା ଆମର ପାରମ୍ପରିକ କାର୍ଯ୍ୟକ୍ରମ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦାନ କରିବା। ଏବଂ ଏହି ବର୍ଷ ସମସ୍ତଙ୍କ ପାଇଁ ଶୁଭ ହଉ, ମଙ୍ଗଳମୟ ହଉ, ତାହା ଆମେ ମହାପ୍ରଭୁଙ୍କର ଚରଣରେ ପ୍ରାର୍ଥନା କରିବା। ଅବଶ୍ୟ ବର୍ତ୍ତମାନ ପୁଣି କୋଭିଡ୍ ସଂକ୍ରମଣ ଅତି ବ୍ୟାପକ ଭାବରେ ବିଶ୍ୱରେ ଏବଂ ଆମ ଭାରତ ଏବଂ ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। ତେଣୁ ମହାପ୍ରଭୁଙ୍କ ଚରଣରେ ପ୍ରାର୍ଥନା ଯେ ଏ ଯେଉଁ ବିପଦକୁ ମାନବ ସମାଜ ଠାରୁ ଦୂରେଇ ନିଅନ୍ତୁ ଏବଂ ସମସ୍ତେ ଆନନ୍ଦରେ ସୁଖମୟ ଜୀବନ ଯାପନ କରନ୍ତୁ। ମହାପ୍ରଭୁଙ୍କ ପାଖରେ ଏ ସେବକର ପ୍ରାର୍ଥନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରିଃ ଓଁ ଶ୍ରୀ ଗୁରୁଭ୍ୟୋ ନମଃ। ହରିଃ ଓଁ।